ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। କମ୍ପାନୀରେ ଯିଏ ଡ୍ୟୁଟି କରୁଛି ସବୁଠୁ ହଇରାଣ। କାହିଁ ମୁଁ କହୁଛି, ସକାଳୁ 6ଟାରୁ ଉଠି ରୋଷେଇ କର, ଫିର୍ ଗାଧୁଆ, ଟିଫିନ୍ ପୁରା ଖାଇବା, ଫିର୍ ଡ୍ୟୁଟି ଯିବା। ଏଇଟା ପ୍ରଥମ ମୁସ୍କିଲ କାମ। ତାପରେ ଡ୍ୟୁଟି ପହଞ୍ଚ, ସେଠି ଟାଇମିଂ ନେଇକି ଡ୍ୟୁଟିରେ ଟେନସନ୍। 8ଟା ମାନେ 8ଟା, 8ଟା 10 ହେଲେ ଘଣ୍ଟାଟେ କାଟି ଦେଉଛନ୍ତି। କମ୍ପାନୀରେ କାମ କରିବା ସବୁଠୁ ମୁସ୍କିଲ କାମ। ଆପଣମାନେ ଭାବୁଥିବେ ଆମେ ବାହାରେ ଆସିକି ବହୁତ ମଜାମସ୍ତିରେ କାମ କରୁଥିବା, ଆଉ ସେମିତି କିଛି ନାହିଁ, ବହୁତ କଷ୍ଟ। ଯେଉଁ ପିଲାମାନେ, ଆମ ଛୋଟ ଛୋଟ ଭାଇମାନେ ଗାଁରେ ବୁଲୁଛନ୍ତି, ପାଠ ପଢ଼ୁନାହାନ୍ତି, ମୁଁ ତାଙ୍କ ପାଇଁ ଏଇ ଭିଡ଼ିଓଟା ବନାଉଛୁ। କାହିଁକି ନା ଦେଖିପାରୁଥିବେ, ସକାଳେ ସକାଳ ଟାଇମ୍ରେ ଆମେ ଉଠି ବାଥରୁମ୍, ଗାଧୁଆ, ରୋଷେଇ ସବୁ କରି ଭାଇ ଜଣ ମୋ ସାଙ୍ଗେ ଯାଉଛନ୍ତି ଡ୍ୟୁଟି। ଆଉ କୁହନି, ବହୁତ କଷ୍ଟ କାମ। ଯିବୁ, ଡ୍ୟୁଟିରେ ଇନ୍ କରିବୁ, ସେଠି ମ୍ୟାନେଜର କହିବ, ହେ ଏଇଟା କର, ସେଇଟା କର। ସିଏ ଆସିବ, ତାକୁ ଜୁହାର, ଏମ୍ ଡି ଆସିବ, ଏମ୍ ଡି ଜୁହାର। ସେଇଟା କିଛି ବଡ଼ କଥା ନୁହଁ, ଜୁହାର ହେବାଟା କିଛି ବଡ଼ କଥା ନୁହଁ ସାଙ୍ଗମାନେ। ବାକି ସେମାନେ ଯେଉଁ କଟୁ କଥା କହିବେ, ହେଇ ଏଟା କର, ସେଟା କର, କୁଆଡ଼େ ଯାଉଛ। ତାପରେ ଆଉ ସବୁଠୁ ମେନ୍ କଥା ଆପଣଙ୍କୁ କହୁଛୁ, ଆମେ 12 ଘଣ୍ଟା ଡ୍ୟୁଟି କରୁଛୁ, ଲାଗୁଛି ଆମେ 12 ଘଣ୍ଟା ପାଇଁ ଜେଲ୍ ଭିତରକୁ ପଳାଉଛୁ। ସତ କଥା ସାଙ୍ଗମାନେ, ଆଜି ଆମେ 12 ଘଣ୍ଟା ଡ୍ୟୁଟି କରିବୁ, ତା ଭିତରେ କେତେ ଜଣ ଟିକେ ଭୁଲ ହେଇଗଲେ, ବର୍ଷ ଯାକ ତୁମେ ଭଲ କାମ କରୁଥାଅ, କେହି ସାବାସି ଦେବା ପାଇଁ ଆସିବେନି, ହଁ ପିଲାଟା ଭଲ କାମ କରୁଛି ବୋଲି। ହେଲେ ଯଦି ଗୋଟାଏ ଦିନ ଗୋଟାଏ ମିଷ୍ଟେକ୍ କରିଥିବ, ସିଏ ଆଜି ଆଜ୍ଞା ଆସିକି ଦୁନିଆ କଥା, କ'ଣ କାମ କରୁଛୁ, କ'ଣ କାମ ଶିଖିନୁ, ଏମିତି ସେମିତି ଦୁନିଆ। ତୁମେ ଏତେ ବର୍ଷ ମେହନତ କରିକି କାମ ଶିଖିକି ଯଦି ଗୋଟାଏ ଦିନରେ ଆପଣଙ୍କ ସବୁ ମେହନତ ପାଣି ଫିରିଯିବ, ତ କମ୍ପାନୀରେ କାମ କରିବା କିଛି ମୂଲ୍ୟ ନାହିଁ। ତାଠୁ ଭଲ ପାଠ ପଢ଼ି ନିଜର ବିଜନେସ୍ ଗୋଟେ କଲେ ଆପଣଙ୍କୁ ଗୋଟେ ପଦେ କେହି କହିବନି, ଏଇ ଆଜି କ'ଣ ପାଇଁ ଡ୍ୟୁଟି ଆସିଲୁନି, ଏ ଆଜି କ'ଣ ପାଇଁ ଏଇ ଭୁଲଟା କଲୁ। ନିଜର ବିଜନେସ୍, ନିଜର ଭୁଲ ହେଲେ ନିଜକୁ ସହିବା ପାଇଁ ପଡ଼ିବ। ବାକି କମ୍ପାନୀରେ କାମ କରିବା ସବୁଠୁ ଫାଲତୁ କାମ। ଆମେ 12 ଘଣ୍ଟା ଡ୍ୟୁଟି କରୁଛୁ, 12 ଘଣ୍ଟା ମାନେ ଜାଣିପାରୁନୁ କି ଦିନ କେତେବେଳେ ହେଉଛୁ, ରାତି କେତେବେଳେ ହେଉଛୁ। ସକାଳେ ପହିଲାକୁ ରାତି ବେଳକୁ ବାହାରୁଛୁ କମ୍ପାନୀ ଭିତରୁ। ବୁଝିପାରୁଥିବେ କଥାଟା ମୁଁ କ'ଣ ପାଇଁ କହୁଛି। ଆମର ଛୋଟ ଛୋଟ ଯେଉଁ ଭାଇମାନେ ପାଠ ପଢ଼ୁନାହାନ୍ତି, ଭଉଣୀମାନେ ପାଠ ପଢ଼ୁନାହାନ୍ତି, ବାକି ଟିକେ ମନ ଦେଇ ପାଠ ପଢ଼। ନିଜ ଭବିଷ୍ୟତ ନିଜ ହାତରେ। ଯଦି ତମମାନେ ଚାହିଁବ, ଆଜି ଆମେ ଭାବୁଛୁ ସେତେବେଳେ କାହିଁ ପାଠ ପଢ଼ିଲୁନି। ସ୍କୁଲ ଟାଇମ୍ରେ ଏଇଠି କାଚ ଗୁଲି ଖେଳିବା ପାଇଁ ପଳାଉଥିଲୁ, କେଉଁଠି ଗିଲି ଦଣ୍ଡା ଖେଳିବା ପାଇଁ ପଳାଉଥିଲୁ, କେଉଁଠି ବ୍ୟାଟ୍ ବଲ୍ ଖେଳିବା ପାଇଁ ପଳାଉଥିଲୁ, କେଉଁଠି ସାଙ୍ଗମାନଙ୍କ ସାଙ୍ଗରେ କାହା ଘରେ ଯାଇକି ନଡ଼ିଆ ବିଛିବୁ, କାହା ଘରେ ଯାଇକି ଖଜୁରୀ କୋଳି, ଖଜୁରୀ କୋଳି ଜାଣିଥିବେ ଆପଣମାନେ, ଖଜୁରୀ କୋଳି ବିଛଉଥିବୁ। ସେଇ କଥା ମୁଁ ଆପଣଙ୍କୁ ଭଲ ଭାବେ ଶିକ୍ଷା ଦେଉଛୁ। ଆଜି 12 ଘଣ୍ଟା କେଉଁ କମ୍ପାନୀରେ, କେଉଁଠି, କେଉଁ ଜାଗାରେ ବାପ ମାଆକୁ ଛାଡ଼ି, ଭାଇ ଭଉଣୀ ଛାଡ଼ି, ସଂସାର ଛାଡ଼ି। ଆଉ ମେନ୍ କଥା, କମ୍ପାନୀ ସଣ୍ଡେ ଦିନ ଛୁଟି ଦେଉଛୁ, ସେ ଛୁଟି ଛୁଟିର ମତଲବ ହିଁ ନାହିଁ। କାହିଁ ଆମେ ସଣ୍ଡେ ଦିନ ଆସିଲୁ, ସଣ୍ଡେ ଦିନ ସକାଳୁ ଭାବିଥିବା କି 9ଟା 10ଟା ପର୍ଯ୍ୟନ୍ତ, ସିଏ ହେଇପାରିବନି, କେବେ ବି ହେଇପାରିବନି। ସକାଳୁ ଟେନସନ୍ ରହିବ, କପଡ଼ାଟା ଧୋଇବି, ଫିର୍ ରୋଷେଇ କରିବି, ଖାଇବି, ମାର୍କେଟ ଯିବି, ମାର୍କେଟ କରିବି, ଆସିଲେ ଟିକେ ଆରାମ କରିବି। କେବେ ବି ଏଇଟା ସକ୍ସେସ୍ ହେବ ନାହିଁ। ଏଇ କପଡ଼ା ଧୁଆ, ଘରେ ରହିଲେ ବାପା ମା ଧୋଇଦେବେ, ଭଉଣୀ ଧୋଇଦେବ, ସମସ୍ତେ ଧୋଇଦେବେ। ସବୁଠୁ ଭଲ ଘର, ନିଜର ବିଜନେସ୍। ଆଉ ରଖୁଛି ଆପଣମାନଙ୍କ ତପନ ୟୁଟ୍ୟୁବ୍ ଚ୍ୟାନେଲ୍ଟାକୁ ମୋର ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ଭଲ ଭାବରେ କରନ୍ତୁ ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିଲେ। ଜୟ ଜଗନ୍ନାଥ।